বসবো, কিন্তু আমি সকালের মতো বুধবেলের আছে, আবার মানে বুধবেলের তো আশা করছি। তো চলো আসতে হচ্ছে সন্ডে, দেখিও সন্ডে কোন সন্ডে যা কোন সব স্পেশাল হচ্ছে দেখিবা। চলো ଛୁଆଙ୍କ କଫି ରେଡ଼ି ଗଲ ଏଠି ନିଦ ଛାଡ଼ୁନି ସାର, କଫି ଦେଇଦେଲି ବସିକି ନାଟକ ମେଞ୍ଚଡ଼ର ମେଞ୍ଚଡ଼ର ବେଶୀ ନାଟକ କିପରି ଆଜି ରାସ୍ତାରେ ବାପା ମମି ପିଲାମାନେ ଧର ମାସ୍ତା କରିଦେଲେ, ଆଉ ଗୁଣ୍ଡା ଆଉ ବରା ଚଟଣୀ ସବୁ ଥୁଆ ହେଇଛି, ଆଉ ଟମାଟୋ ଭାତ ମୋର ତ ନାସ୍ତା। ଚାଲ ଆମେ ନାସ୍ତା କରିଦେବା। ମମିଟା ବଡ଼ି ପକଡ଼ୁଛନ୍ତି, ମେନ୍ଟା ହେଲା ଏଇଟା ସୋରିଷତେଲ ରସୁଣ ଦେଇକି ଆଉ ସମସ୍ତଙ୍କୁ ବଢ଼ି ଦେବା। ଗୁଞ୍ଜୁ ମା ତୋଟେ କ'ଣ କରୁଛୁ, କ'ଣ କରୁଛୁ? ବର୍ଷା ପୁରା ଫୁଲ ବର୍ଷା, ଯାହାକି ମାନେ ଏତେ ଖରା ହେଉଥିଲା, ଖରାକୁ ବର୍ଷା ହେଲେ କେତେ ସୁନ୍ଦର ଥଣ୍ଡା ପବନ କେତେ ସୁନ୍ଦର ଲାଗିବ। ଆଉ ପାଗଟା ବି ବହୁତ ବଢ଼ିଆ ହେଇଛି, ରଜ ପାଗ ଭଳିଆ ଦେଇଛି, ଯାହାକି ରଜ ତ ପାଖେଇ ଆସୁଛି। ତ ସେଥିପାଇଁ ମମି ନେଇକି ଏଇଟା ଗୁଞ୍ଜୁ ଗୋଦା କରୁଛନ୍ତି। ତ ମମି କହିଲା ଖୋଲା ପବନ ଖାଇବ ବୋଲି, ବହୁତ ବଢ଼ିଆ ପବନ ହେଇଛି। ଏପଟେ ବି ବର୍ଷା ହେଲାଣି, କେତେ ବର୍ଷା ଗାଡ଼ିପଟେ ଓଦା ହେଇଯାଇଛି, ଯାହାକି ପବନଟା କି ସୁନ୍ଦର ପୁରା ଗାଁର ପରିବେଶ ଭଳିଆ ଲାଗୁଛି, ଏତେ ସୁନ୍ଦର ପବନ ବାଡ଼ଉଛି। ଘଡ଼ ଘଡ଼ ବି ମାରୁଛି, ବର୍ଷା ବି ହେଉଛି, କାହିଁକିନା ରଜ ପାଖେଇ ଆସିଲାଣି। ରଜ ପାଗ ଏଥର ଦେବ ସବୁ, ଜହ୍ନି ତରକାରୀ, ଶିଙ୍ଗ ତରକାରୀ, ଶାଗ ଭଜା, ମେନ୍ ଜିନିଷ ହେଲା ବଡ଼ି ଚୁରା ଆଉ ଆମ୍ବ ଚାଲ ପଖାଳ ଭାତ ଖାଇଦେବା। ଖାଇ ଉଠିଲା ଭାତ, ଶାଗ ଭଜା, ଡାଲି, ଆମ୍ବ। ସୁନିମା ବୁଡ଼ୁ ଖାଇ ଦେଉନି, ତମର ଭାତ ଖାଇଦେବ। ଆମେ ଭାତ ରଖୁ ଫୁଲକୁ ତରକାରୀ।
ଆମ୍ବ କ'ଣ ହେଇଛି ଟେଷ୍ଟ ଚାଲ ସମସ୍ତେ ନମସ୍କାର ଯାହାକି ଆପଣମାନେ ଦେଖିଲେ ପୁରା ମର୍ଣ୍ଣିଂର ନାଇଟ୍ ରିଲେଟେଡ୍ ଅଛି ମର୍ଣ୍ଣିଂ ସହିତ ନାସ୍ତା ବାହାରୁ ଆସିଥିଲା ଆଉ ଟମାଟୋ ଗୋଟା ଭାତ ଥିଲା ନାସ୍ତା କରିଥିଲି ଚାଲ ଯାହାକି ଲଞ୍ଚ ତ ସରିଯାଇଛି ଲଞ୍ଚ ପରେ ଯାହାକି ମୋ ପାଇଁ ସ୍ପେଶାଲ ହେଉଛି ଏଇ ସନ୍ଧ୍ୟା ଭାତ କଣ କଣ ସବୁ ଅଛି ଆପଣ ଦେଖିପାରିବେ ଭିଡ଼ିଓରେ ତ କ'ଣ ଆଉ କହିବି ଯାହାକି ମୋ ତରଫ ସମସ୍ତଙ୍କି ଏତିକି ରିକ୍ୱେଷ୍ଟ ଯାଇକି ମୁଁ ତ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଗୋଟେ ସେୟାର ନିଶ୍ଚିତ କରିବେ ସବସ୍କ୍ରାଇବ୍ କରିବେ ଜମାରୁ ବି ଯଦି କିଛି ଭୁଲ କରିଦେ ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ ଯାହାକି ମୋର ତ ଯାଇକି କଣ୍ଢେ ମା କାଲି ଗାଧେଇବ ଗାଧେଇଲା ପରେ ସମସ୍ତେ ତକ ଅମଲ ପଡ଼ି ଯାଇଛନ୍ତି ଦେଖିଅ ବାଏ ବାଏ।